ନା ବେଶୀ ଚାଲାକିଆ କଥା ମତେ କହ ନା ମତେ ଗୋଟେ କଥା କହ ଅକ୍ଟୋବର ମାସ ତମ କଣ ବାସ୍ନା ହଉଛି ଅକ୍ଟୋବର ମାସରେ ଗୋଟା ଆଉଛ କଣ କହିଲୁ ମତେ ପରିସ୍ଥିତି ସେ କଣ ହେଲା କହିଲୁ ଜେଜ ଆମର ସେ ଅକ୍ଟୋବର ମାସରେ ଆଇଥିଲେ 1919 ଜେଜ ନା ଜେଜ ଆସିଥିଲେ ଯେ ତୁ ଜେଜ ପୁରା ସକ୍ସେସ୍ ହେଇକି ଯାଇକି ଆମ ଗାଁରେ ପୁରା ରେକର୍ଡ ଆମେ ତାଙ୍କ ପଦାର୍ପଣ ତାଙ୍କ ପାଦ ଚାଲାକୁ ଦେଖି ଆମେ ସବୁ ଅକ୍ଟୋବର ମାସ ଦେଖିକି ଆଉଛୁ କାଳେ ଆମ ଜେଜ ଭଳିଆ ସକ୍ସେସ୍ ହେଇଯିବୁ ତଥାପି ଜେଜ ଭଳିଆ ସକ୍ସେସ୍ ହେଇ ପର୍ଯ୍ୟନ୍ତ ଆମର ପାଉନି ମୋଟର ସେଇ ସମୟରେ ବୁଢା କୋଉଠୁ ଆଣିଥିଲା ମୋଟର ପୁରା ଉଡେଇ ଗୁଣ୍ଡ କରିଦେଇଥିଲା ତମର ଇଆଡେ ସେ ଜେଜ ନା ଆଉ ତାପରେ ବାପା ଆସିଥିଲେ ଆମର ହଁ 19 ତ ଜେଜ ହିସାବରେ ହବ ଆଚ୍ଛା ତ ଜେଜ କଣ କରିଥିଲା ମୁଁ ତ ଅବଶ୍ୟ ସେତେବେଳେ ଜନ୍ମ ହେଇନଥିଲି ତ ଜେଜ ପୁରା ଓଡ଼ିଶାଟା ମୋର ଘାଣ୍ଟି ଦେଇଥିଲା ରେ କଣ କରିଥିଲା ତାପରେ ତୋ ଜେଜ ପରେ ବୋଧେ ସେ ଯୋଉ ଫାଇଲିନି ସେ ବୋଧେ ବାପା ହିସାବରେ ତୋର ହେବେ ହିସାବରେ କଣ ବେଶୀ ମୋ ନିଜର ବାପା ଆସିଥିଲେ ଫାଇଲିନି ତମର ଫିନାଇଲ ଡେଟଲ ପକେଇ ଘାଣ୍ଟି ଦେଲେ ମନେ ନାହିଁ ଭୁଲି ଯାଇଛୁ ସେତେବେଳେ ତ ନିଟେ ହେଇଥିବୁ ଆଉ